ଆରମ୍ଭ ହେଇନି ମେଲୋଡ଼ି ଫେଲୋଡ଼ି କିଛି ନା ସେ ଏଇନା କ'ଣ ଆରମ୍ଭ ହେଇଛି ସେପଟେ ବାଣ ଫାଣ ପଡ଼ିବନି ଆଜି ଠାକୁର ଜମେଇବେ ଏଇ ସାର୍ଟ ପିନ୍ଧି ଯାଇଛି ନହେଲେ ଆଉ କ'ଣ ହେଇଥିଲେ ଫଗୁ ଖେଳିଥାନ୍ତେ ନଙ୍ଗା ଆଗରେ ଫଗୁ ଖେଳିଥାନ୍ତେ ସେଠି ମେଲୋଡ଼ି ଷ୍ଟାର୍ଟ ହେଇଗଲାଣି ଚାଲ ମେଲୋଡ଼ି ଦେଖିବାକୁ ଆଗ ବାଣ ଦେଖିବା ନା ବାଗେଇକି ମୋବାଇଲ ଇଏ କରିକି ଭିଡ଼ିଓ ମୁଁ ତ ପାଖରେ ଅଛି ଆଉ ବାଗେ ଧଇଲା ବେଳକୁ ତା ମୁହଁ ପଟେ ଦେଇଛି ଗୋଟେ କ'ଣ ନେତା ଫତା କି ହଁ ଆଶିଷ ପଟ୍ଟନାୟକ ଆଶିଷ ପଟ୍ଟନାୟକ ମୁଣ୍ଡିଆ ମାରିଦେଇ ପଳାଟା ଦୋକାନ ଲୋକ ନାହାନ୍ତି ଏମିତି ଧରା ହେଇଛି ଏମିତି ଧରା ହବ ଲୋକ ବେଶୀ ନାହାନ୍ତି ନା ଲୋକ ହେଇନାହାନ୍ତି
ଚାଲ ଗୋଟେ ଆଉ ଗୋଟେ ଯୋଉଠି ଦେଖିବା ସେଇଠି କିଣିବା ଏଇଟା पूरा जो भरपूर चेन बिक्री हो सही देखिए कौटी हाथ आइले गलु हाथ दी शाड़ी कि शाड़ी नहीं जाती लाभ पाइब ना गला लाभ दे बाटे चेन वाला स्टेट अच्छे चेन कि जो खाईद दुकान चेन कि जी समय आम मन रहा